ମୈଦାନରେ ଅକ୍ଷତା ମୂର୍ତ୍ତି। ମୋ ସ୍ୱାମୀ ମୋର ଶ୍ରେଷ୍ଠ ବନ୍ଧୁ। ରାଜନୀତିରେ ଏଣ୍ଟ୍ରି କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ପତ୍ନୀ। ଦେଶର ଭବିଷ୍ୟତ ଗଠନର ସ୍ୱପ୍ନ ସାକାର ପାଇଁ ସେ ଉଦ୍ୟମ କରିଛନ୍ତି ବୋଲି ଋଷି ସୁନଙ୍କ ପତ୍ନୀ ଅକ୍ଷତା କହିଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନଙ୍କ ପତ୍ନୀ ଅକ୍ଷତା ମୂର୍ତ୍ତି ବୁଧବାର ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି। ଏହି ଅବସରରେ ସେ ସୁନଙ୍କ ସାଧୁତା, ଦକ୍ଷତା ଓ ମୂଲ୍ୟବୋଧ ତାଙ୍କୁ ଆକୃଷ୍ଟ କରିଥିବା କହିବା ସହ ଏହାର ଅନେକ ଦୃଷ୍ଟାନ୍ତ ରଖିଥିଲେ। ଦେଶର ଭବିଷ୍ୟତ ଗଠନର ସ୍ୱପ୍ନ ସାକାର ପାଇଁ ସେ ଉଦ୍ୟମ କରିବେ ବୋଲି ଅକ୍ଷତା କହିଛନ୍ତି। ଉଭୟ ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ପଢ଼ିବା ବେଳେ କେମିତି 24 ବର୍ଷ ବୟସରେ ଏକାଠି ହୋଇଥିଲେ ତାହା ମଧ୍ୟ ବର୍ଣ୍ଣନା କରିଥିଲେ। ଏଥିସହ ବ୍ୟକ୍ତିଗତ ଜୀବନର କିଛି କଥା ବଖାଣିଥିଲେ ଯାହା ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ମାଞ୍ଚେଷ୍ଟରଠାରେ ଆୟୋଜିତ କଞ୍ଜରଭେଟିଭ୍ ପାର୍ଟି ସମ୍ମିଳନୀରେ ଉପସ୍ଥିତ ହୋଇ ସେ ସ୍ୱାମୀ ଋଷି ଏବଂ ଦୁଇ କନ୍ୟା କୃଷ୍ଣା ଓ ଅନୁଷ୍କାଙ୍କୁ ବିସ୍ମିତ କରିଛନ୍ତି। ଋଷିଙ୍କ ଅଜ୍ଞାତରେ ସେ ରାଜନୀତି ମୈଦାନରେ ପ୍ରବେଶ କରିଥିବା ଅକ୍ଷତା ସ୍ପଷ୍ଟ କରିଛନ୍ତି। ଋଷି ସୁନଙ୍କର ଦେଶର ଉତ୍ଥାନ ପାଇଁ ଅନେକ ଆକାଂକ୍ଷା ରହିଛି। ଏହା ତାଙ୍କୁ ରାଜନୀତି ପାଇଁ ପ୍ରୋତ୍ସାହିତ କରିଛି। ଦଳ ସଦସ୍ୟଙ୍କୁ ପ୍ରଥମ ଉଦ୍ବୋଧନ ଦେଲାବେଳେ ସେ ସ୍ୱାମୀ ସୁନଙ୍କୁ ନିଜର ଶ୍ରେଷ୍ଠ ବନ୍ଧୁ ଭାବେ ବର୍ଣ୍ଣନା କରିଥିଲେ। ପରେ ସୁନକ ମଧ୍ୟ ଅକ୍ଷତାଙ୍କୁ ସମର୍ଥନ କରିଥିଲେ। ତାଙ୍କର ଦେଶର ବିକାଶ ପାଇଁ ଅନେକ ଯୋଜନା ଥିବା କହିବା ସହ ଭବିଷ୍ୟତରେ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।